ସାଙ୍ଗମାନେ ଶୁଣିବେ ନା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ସର୍ଦ୍ଦାରର ସେ ଆଦିବାସୀ ସର୍ଦ୍ଦାରର ଭାବି ବୋହୂକୁ ସୁନୟନା ସତରେ ଭଲ କରିପାରିବେ ନା ନାହିଁ, କିଛି ଗୋଟେ ଚମତ୍କାର କରିବେ ନା ନାହିଁ। ତ ଆସନ୍ତୁ ଦେଖିବା ଏଇ ଏପିସୋଡରେ କ'ଣ ଘଟୁଛି। ସୁନୟନା କ'ଣ ବଞ୍ଚାଇ ପାରୁଛନ୍ତି ନା ନାହିଁ, ତାକୁ ବେହୋସରୁ ମୁକ୍ତି କରିପାରୁଛନ୍ତି ନାହିଁ। ତ ସେ ଆଦିବାସୀ ସର୍ଦ୍ଦାରର ଭାବି ବୋହୂ 5 ଦିନ ଥିବ ସେ ବେହୋସ ହୋଇ ପଡ଼ିଥିବେ, କିନ୍ତୁ ସେମାନେ ସମସ୍ତେ ସୁନୟନାଙ୍କ ଦେହରେ ଦେବୀ ମା ଅଛନ୍ତି ବୋଲି ଭାବୁଥିବେ ଏବଂ ସେ ଗୋଟେ ଦେବୀ ତୁଲ୍ୟ ବୋଲି ମାନୁଥିବେ। ତ ଆଉ ଜଣେ ଲୋକ, ସେ ଆଦିବାସୀର ଲୋକ, ସେ ଜଙ୍ଗଲୀ ଲୋକ କହିବେ, ସତରେ ଯଦି ସୁନୟନାଙ୍କ ଦେହରେ ଦେବୀ ମା ଅଛନ୍ତି ତାହେଲେ ଏହି ସର୍ଦ୍ଦାରର ଭାବି ବୋହୂକୁ 5 ଦିନ ହେବ ବେହୋସ ହୋଇ ପଡ଼ିଛନ୍ତି, ସେ ତାକୁ ଭଲ କରିଦେବେ, ତାହେଲେ ଆମେ ସମସ୍ତେ ବିଶ୍ୱାସ କରିବୁ, ଏମିତି କହିବେ ସେ ସର୍ଦ୍ଦାରର ଆଦିବାସୀ ଜଙ୍ଗଲୀ ଲୋକମାନେ। ତ ସୁନୟନା କ'ଣ ସରକାରର ଭାବି ବୋହୂର ଦେହ ବେହୋସ ହୋଇଥିବା ଦେହକୁ ଭଲ କରିପାରିବେ? ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।